ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଥମେ ଠାକୁରଙ୍କୁ ପ୍ରଣାମ କରି ମୋର ଦିନର ଆରମ୍ଭ ହୋଇଥିଲା। ରିଏଲ୍ କଥା ହେଲା, କେଉଁଠୁ ଭିଡ଼ିଓ ଆରମ୍ଭ କରିବି ବୁଝିପାରୁନଥିଲି। ତଥାପି ଆଜି ଦିନର ସବୁକିଛି ଦେଖାଇବାକୁ ମୁଁ ଚେଷ୍ଟା କରୁଛି। ତାପରେ ଆସିଥିଲି ରୁମ୍କୁ ଆଉ ସେଇଠି ମୋ ଝିଅ ଖେଳୁଥିଲା ବସିକି, ଟିଭି ବି ଚାଲିଥିଲା। ତ ଭାବିଲି କିଛି ମେକଅପ୍ ଟିପ୍ସ ଦେଖେଇବି ବୋଲିକା। ତାପରେ କିଛି ଏଡ଼ିଟ୍ କରିବା ପାଇଁ ଚାହିଁଲି, କିନ୍ତୁ ହେଲାନି। ଚୁଟକି ବଜେଇ ଏଡ଼ିଟ୍ କରିବାକୁ ଚାହିଁଲି, ବଟ୍ ମୁଁ କରିପାରିଲି ନାହିଁ। ଛାଡ଼, କିଛି ତ ହେଲାନି। ଏବେ ଆମେ ଟିକେ ଟିଭି ଦେଖିନେବା। କେମିତି ଟିଭି ଦେଖୁଛି ମୋ ଝିଅ ବସିକି ବୁଲି ବୁଲି, ଦେଖି ନିଅନ୍ତୁ। ଏବେ ଷ୍ଟାର୍ଟ କରିବା ରୋଷେଇ। କିନ୍ତୁ ରୋଷେଇ କରିବା ଆଗରୁ ମୋତେ ନା ଯିବାର ଅଛି ଅଙ୍ଗନବାଡ଼ି। ସେଥିପାଇଁ ମୁଁ ଆଗୁଆ କୁନ୍ଦୁରି କାଟିକି ରଖିଦେଇଥିଲି ଆଉ ଆଳୁ ଭର୍ତ୍ତା ପାଇଁ ପିଆଜ ଟମାଟୋ ବି କାଟିକି ରଖିଦେଇଛି। ଏଠି ମୋର ସାନ ଯା ଉପମା କରିକି ପଳାଇଛନ୍ତି, ତ ଉପମା ବି ଖାଇ ନେଇଥିଲି ମୁଁ। ତାପରେ ବାହାରି ଯାଇଥିଲି ଅଙ୍ଗନବାଡ଼ିକୁ। ଅଙ୍ଗନବାଡ଼ି ଯିବା ପୂର୍ବରୁ ମୁଁ ଝିଅର କପଡ଼ା ସବୁ ୱାସିଂ ମେସିନରେ ସ୍ପିନ୍ ମାରି ଘରେ ରସି ବାନ୍ଧି ତାକୁ ଶୁଖାଇ ଦେଇଥିଲି। ଦେଖିନିଅନ୍ତୁ, ବାହାରେ ଜୋରରେ ବର୍ଷା ହେଉଛି। ମୋତେ ଲାଗୁନି ଆଜି ଖରା ହେବ ଆଉ କପଡ଼ା ଶୁଖିବ। ତାପରେ ମୁଁ ଥିଲି ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ିରେ ପହଞ୍ଚିକି ଦେଖିଲି ପିଲାମାନଙ୍କର ଲଞ୍ଚ ବ୍ରେକ୍ ହେଇଛି ଆଉ ସେମାନେ ଲାଇନ୍ ହୋଇ ବସିଛନ୍ତି ଖାଇବା ପାଇଁ। ସେମାନଙ୍କ ଖାଇବା ସରିବା ପରେ ଆମର ମିଟିଂ ହେଇଥିଲା, ଶିଶୁର ବିକାଶ କିପରି ହେଉଛି। ସେଥିପାଇଁ ସେମାନେ ଗୋଟେ ବହି ଦେଇଥିଲେ, ତା ଉପରେ ଡିସ୍କସନ୍ ହୋଇଥିଲା। ମିଟିଂ ସରିବା ପରେ ମୁଁ ବାହାରକୁ ଆସି କିଛି ଭିଡ଼ିଓ ସୁଟ୍ କରିଥିଲି। ଅଙ୍ଗନବାଡ଼ି ଏବଂ ସ୍କୁଲର ପରିସର ଦେଖି ନିଅନ୍ତୁ। ତାପରେ ଘରେ ଆସି ପହଞ୍ଚି ଦେଖିଲା ବେଳକୁ 1 ବାଜିଲାଣି ଆଉ 1 ବେଳେ ଆମର ପାଣି ଆସେ। ଯେହେତୁ ଲାଇନ୍ ପାଣି, ତ ରୋଷେଇ ବି କରାହେଇନଥିଲା ଆଉ ପାଣି ବି ଆସିବାର ଥିଲା, ତ ସେଥିପାଇଁ ମୋତେ ବାସନ ବି ମାଜିବାକୁ ପଡ଼ିଥିଲା। ମୁଁ ସାଙ୍ଗେ ସାଙ୍ଗେ କୁନ୍ଦୁରି ଭଜା ବସାଇକି, ଭାତ କରିକି ଜଲ୍ଦି ଜଲ୍ଦି ବାସନ ମାଜିଥିଲି। ଏବେ ଆସିଥିଲି ମୁଁ ଖାଇବା ପାଇଁ। ନିଜର ଖାଇବା ବାଢ଼ିକି ଆଣିବା ପରେ ଭିଡ଼ିଓ ଟିକେ ସୁଟ୍ କରିଥିଲି। ଝିଅକୁ ଖୁଆଇ ପିଆଇ ଶୋଇବା ପରେ ମୁଁ ଏକା ଏକା ବସି ଖାଉଥିଲି, ସେଥିପାଇଁ ଟିକେ ଶାନ୍ତିରେ ଭିଡ଼ିଓ ସୁଟ୍ କରିପାରିଥିଲି। ତାପରେ ଆମେ ବାହାରି ଯାଇଥିଲୁ ଆମ ଘରକୁ, ମାନେ ମୋର ବାପ ଘରକୁ। ଭାଉଜର ଝିଅର ଏକୋଇଶିଆ ପାଇଁ ଆମେ ବାହାରି ଯାଇଥିଲୁ। ବାଟରେ ବର୍ଷା ବି ହେଉଥିଲା। ଘରେ ପହଞ୍ଚି ଚେଞ୍ଜ କରିବା ପରେ ମୋ ଝିଅକୁ ବୋଧେ ନିଦ ଆସିଲାଣି, ସେ କାନ୍ଦିଲା। ତାପରେ ନିଦ କ'ଣ, ସେ ଝାଡ଼ୁ ଧରି ଘର ଓଳେଇବାରେ ଲାଗିଲା, କାରଣ ଏଇଟା ବି ମୋର ବି ଫେଭରେଟ୍ କାମ। ଗୁଡ଼୍ ନାଇଟ୍ ଫ୍ରେଣ୍ଡ ମାନେ। ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। Thank you.